ନମସ୍କାର, ମୁଁ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଆମେ ନିମ୍ବ କଢ଼ର ରେସିପି ଦେଖିବା। ନିମ୍ବ କଢ଼ ଦେହ ପାଇଁ କେତେ ଯେ ଭଲ, ତାହା ଆପଣମାନେ ଜାଣି ହିଁ ଥିବେ। ମୁଁ ଗାଁକୁ ବୁଲିବାକୁ ଯାଇଥିଲି। ବାଟରେ ଆସିଲା ବେଳେ ଦେଖିଲି ନିମ୍ବ ଗଛରେ ଏତେ ଛନ ଛନ ହେଇକି ନିମ୍ବ କଢ଼ ହେଇଥିଲା, ତ ତୋଳି ଆଣିଲି। ଭାବିଲି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ନିମ୍ବ କଢ଼କୁ ବାଛିକି ଏମିତି ଅଲଗା କରି ରଖିନେବା। ନିମ୍ବ କଢ଼ ଅଲଗା ହେଇଗଲା ପରେ ତାକୁ ଏମିତି ଗୋଟେ ଥାଳିରେ ଖେଳେଇକି ରଖିନେବା। ଗୋଟେ ଦିନ ତାକୁ ଖରାରେ ରଖିଦେବା ଶୁଖିଲା ହେବା ପାଇଁ। ଗୋଟେ ଦିନ ଖରା ଖାଇଲା ପରେ ଏଇଟା ଟିକେ ଶୁଖିଲିଆ ହେଇଗଲାଣି। ଏବେ ଗ୍ୟାସରେ ଗୋଟେ କଢ଼େଇ ବସେଇକି ସେଥିରେ 3 ଟେବୁଲ ସ୍ପୁନ୍ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଖଣ୍ଡ କରି ପକାଇବା। ତା ସହିତ ଗୋଟେ ଟିସ୍ପୁନ୍ ପଞ୍ଚ ଫୁଟଣ ଦେବା ଆଉ ତା ସାଙ୍ଗରେ ଗୋଟେ ପିଆଜକୁ କାଟିକି ଚୁନ ଚୁନ କରି ପକାଇବା। ପିଆଜଟା ନାଲି ହେବା ଯାଏଁ ଭାଜି ନେବା। ଏଇଠି ଆମର ପିଆଜ ଭାଜି ହେଇଯାଇଛି, ତ ଏବେ ଗୋଟେ ବଡ଼ ଚାମଚ ରସୁଣ ଛେଚା ପକାଇବା। ରସୁଣକୁ ବି ହାଲକା କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଆମେ ଛୋଟ ଛୋଟ କଟା ହେଇଥିବା ବାଇଗଣକୁ ଗୋଟେ କପ୍ ପକାଇବା ଆଉ ଅଧା କପ୍ ଆଳୁ ପକାଇବା। ତା ସହିତ ଗୋଟେ ଟିସ୍ପୁନ୍ ହଳଦୀ ପକାଇବା, ସ୍ୱାଦ ହିସାବରେ ଲୁଣ ଦେବା ଆଉ ସବୁ କିଛିକୁ ଗୋଳେଇ ଗାଳେଇ କିଛି ଟାଇମ୍ ପାଇଁ ଭାଜି ନେବା। ଏବେ ଆମେ ଘୋଡ଼ାଇ ଦେବା। ଆଳୁ ଆଉ ବାଇଗଣ ସିଝିବା ଯାଏଁ ଏମିତି ଘୋଡ଼ାଇ ଘୋଡ଼ାଇ କୁକ୍ କରିନେବା। ଏଇଠି କିଛି ସମୟ ପରେ ଦେଖନ୍ତୁ, ମୁଁ ଘୋଡ଼ଣୀ ଖୋଲୁଛି। ଆଳୁ ଆଉ ବାଇଗଣ ଭଲ ଭାବରେ ଏବେ ସିଝି ଯାଇଛି। ଆଳୁ ଆଉ ବାଇଗଣକୁ ଭଲରେ ଗୋଳେଇ ଦେଇକି ଟିକେ ଦାବି ଦାବି ଦେବା। ତାପରେ ଆମେ ଯୋଉ ନିମ୍ବ କଢ଼କୁ ଶୁଖେଇକି ରଖିଥିଲେ, ତାକୁ ପକାଇବା। ଏଇଟା ପ୍ରାୟ 2 ବଡ଼ ଚାମଚ ଭଳିଆ ନିମ୍ବ କଢ଼ ହବ। ନିମ୍ବ କଢ଼କୁ ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, କିଛି ସେକେଣ୍ଡ ପାଇଁ ଭାଜି ନେବା ଆଉ ତାପରେ ଆଳୁ, ବାଇଗଣ, ନିମ୍ବ କଢ଼କୁ ସବୁ ମିଶେଇ ଦବା ଏକା ସାଙ୍ଗରେ। ଆଉ ତାପରେ 1ରୁ 2 ମିନିଟ୍ ପାଇଁ ତାକୁ ଏମିତି ଭାଜି ଭାଜି ଦବା। ଆଉ ତାପରେ ଏଇଠି ରେଡି ହେଇଗଲା ଆମର ନିମ୍ବ କଢ଼ ଭଜା। ଖାଇବାକୁ ଏଇଟା ବହୁତ ହି ଭଲ ଲାଗିଥାଏ ଆଉ ନିମ୍ବର ପିତା ଅଂଶଟା ବି ଏଥିରେ ଜଣା ପଡ଼ିନଥାଏ। ତ ଏଇଟା ଦେହ ପାଇଁ ବି ବହୁତ ଭଲ। ନିଶ୍ଚୟ ଏଇଟା ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ରହିଲି, ନମସ୍କାର, ବାଏ।